ଅପଡେଟ୍ ଆପଣଙ୍କ ସହ ମୁଁ ବିସ୍ପି ପ୍ରଥମ ହେଡ୍‌ଲାଇନ୍ସ ମେଣ୍ଢା ମୃତ୍ୟୁ ଆତଙ୍କ ଗତକାଲି ନିଆଳି ବ୍ଲକ ବାଘମରା ଗାଁରେ ଚାରୋଟି ମେଣ୍ଢା ମୃତ୍ୟୁ ଅଭିଯୋଗ ସପ୍ତାହ ମଧ୍ୟରେ ଦଶଟି ମେଣ୍ଢାର ଗଲାଣି ଜୀବନ ଚିନ୍ତାରେ ଗ୍ରାମବାସୀ ବିବାଦୀୟ ତହସିଲଦାରଙ୍କୁ ରାତି ଅଧିଆ ବଦଳି ଯାଜପୁର ଜିଲ୍ଲାର ତିନି ତହସିଲଦାରଙ୍କୁ ବଦଳି କଲା ଜିଲ୍ଲା ପ୍ରଶାସନ ବିଞ୍ଝାରପୁର ଧର୍ମଶାଳା ଏବଂ ଦର୍ପଣ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୁର୍ନୀତି ସାମ୍ନାକୁ ଆସିବା ପୂର୍ବରୁ ବଦଳି ନେଇ ଚର୍ଚ୍ଚା ବିଧାନସଭା ନିର୍ବାଚନକୁ ନେଇ ସରଗରମ ପାଞ୍ଚ ରାଜ୍ୟ 475 ଆସନରେ ହେବ ଭୋଟିଂ ପଶ୍ଚିମବଙ୍ଗରେ 31 ଏବଂ ଆସାମରେ 40 ଆସନ ପାଇଁ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ସମ୍ବେଦନଶୀଳ ଆସନରେ 47 ଧାରା ଲାଗୁ ବଢ଼ୁଛି ସଂକ୍ରମଣ ବଢ଼ୁଛି ଭୟ ସଙ୍ଗୀନ ସ୍ଥିତିରେ 11 ରାଜ୍ୟ ଆସନ୍ତାକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭିସି ଜରିଆରେ ହେବ ବୈଠକ ରାଜ୍ୟର ସ୍ଥିତି ଏବଂ ଆଗାମୀ ପ୍ରସ୍ତୁତି ନେଇ ହେବ ଆଲୋଚନା ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଇସ୍ତଫା ବମ୍ବେ ହାଇକୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଇସ୍ତଫା ଚର୍ଚ୍ଚା 100 କୋଟି ଚାନ୍ଦା ଆଦାୟ ମାମଲାରେ ଛନ୍ଦି ହୋଇଛନ୍ତି ଅନିଲ ଚିଠି ଲେଖି ଅଭିଯୋଗ କରିଥିଲେ ପୂର୍ବତନ ମୁମ୍ବାଇ ସିପି ଝିଅ ଦିଅ ଚାକିରିରେ ରୁହ କଥା ନ ମାନିଲେ ସିପାହୀଙ୍କୁ ବଦଳି ଧମକ ବିବାଦରେ କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁ ଅଭିଯୋଗ ପରେ ସିପି ରେଖା ଲୋହାନୀଙ୍କୁ ତଦନ୍ତ ଦାୟିତ୍ୱ ଦେଲେ କମିଶନର ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ପୁଣି କୋଭିଡ୍ ହେଲ୍ଥ ସେଣ୍ଟର ଖୋଲିବାକୁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ ରାଜ୍ୟରେ କୋଭିଡ୍ ସଂକ୍ରମଣ ବୃଦ୍ଧିକୁ ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଗୁଆ ସଜାଗ ଜିଲ୍ଲାରେ କୋଭିଡ୍ ହେଲ୍ଥ ସେଣ୍ଟର ଖୋଲିବାକୁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାର 6ଟି ସ୍ଥାନରେ ମୋଟ 350 ବେଡ୍ ବିଶିଷ୍ଟ କୋଭିଡ୍ ହେଲ୍ଥ ସେଣ୍ଟର ଖୋଲିବାକୁ ଚିଠିରେ ଉଲ୍ଲେଖ ରହିଛି ବ୍ରହ୍ମପୁର ହିଞ୍ଜଳିକାଟୁ ଭଞ୍ଜନଗର ଏବଂ ଆସିକାରେ ଡେଡିକେଟେଡ୍ କୋଭିଡ୍ ହେଲ୍ଥ ସେଣ୍ଟର ଖୋଲିବାକୁ ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଛନ୍ତି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାହକ ପୀତାମ୍ବର ପୁଣି ହେଲ୍ଥ ସେଣ୍ଟର ଖୋଲିବାକୁ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଗଞ୍ଜାମ ଜିଲ୍ଲାପାଳ କାହିଁକିନା ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର କେଉଁଠା କେଉଁଠି ଏକ ପ୍ରକାର ଭୟାନକ ସ୍ଥିତିକୁ ଆସିଛି ହୁଏତ ସରକାର କହୁଛନ୍ତି ଅର୍ଥାତ୍ ରାଜ୍ୟ ସରକାର କହୁଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ହସ୍ତରେ ଅଛି ଅର୍ଥାତ୍ ଅନାହତ ସ୍ଥିତିକୁ ଯାଇନାହିଁ ତଥାପି ଭୟ ରହୁଛି କାହିଁକିନା ପ୍ରତ୍ୟେକ ଦିନ ଦେଖିବା ରାଜ୍ୟରେ 500 ଉପରକୁ ସଂକ୍ରମଣ ଚିହ୍ନଟ ହେଉଛନ୍ତି ବିଷ୍ଣୁ ନିଶ୍ଚିତ ଭାବେ କହିପାରିବା ଯେହେତୁ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାର କୋଭିଡ୍ ସଂକ୍ରମଣର ହାର କେମିତି ରହିଥିଲା ଯେହେତୁ ରାଜ୍ୟ ବାହାରୁ ପ୍ରବାସୀମାନେ ଅଧିକ ମାତ୍ରାରେ ଆସିଥିଲେ ଠିକ ଅନୁରୂପ ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଦୃଷ୍ଟିକୁ ନିଆଯାଇଛି କାହିଁକିନା ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟ ବାହାରୁ ଅନେକ ପ୍ରବାସୀ ଆସିକି ଜିଲ୍ଲା ଭିତରେ ରହିଲେଣି ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ଅର୍ଥାତ୍ ଜିଲ୍ଲା ବାହାରୁ ମଧ୍ୟ ଯୋଉ ସଂକ୍ରମିତଙ୍କ ସଂଖ୍ୟା ଆସିଛି ସେଇ ସଂକ୍ରମିତଙ୍କ ସଂଖ୍ୟାକୁ ଯଦି ତାରତମ୍ୟ ଧରିବା ସେଇ ତାରତମ୍ୟକୁ ଲକ୍ଷ୍ୟ କରିକି ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଉ ତା ଦେଇଛି ଯେ ଯେଉଁଭଳି ଭାବରେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବକୁ ମଧ୍ୟ ଚିଠି ଲେଖାଯାଇଛି ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ସ୍ଥାନରେ କେମିତି କୋଭିଡ୍ ଆକ୍ରାନ୍ତ ମାନେ ଚିକିତ୍ସା ପାଇପାରିବେ ତାକୁ ନେଇକି ବେଡ୍ର ବ୍ୟବସ୍ଥା କରାଯିବ ଅନ୍ୟପଟେ ପୁରା ଜିଲ୍ଲାରେ ବିଭିନ୍ନ ଜାଗାରେ ଭଞ୍ଜନଗର ଆସିକା ହିଞ୍ଜିଳି ବ୍ରହ୍ମପୁରର ତିନୋଟି ଜାଗାରେ ପାଖାପାଖି 350 ବେଡ୍ର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ଚିଠିରେ ଉଲ୍ଲେଖ ରହିଛି ବିସ୍ମି ପୀତାମ୍ବର ଜାଣିବା ପାଇଁ ଚାହିଁବି ସ୍ୱାସ୍ଥ୍ୟ ସଚିବଙ୍କୁ ଯେଉଁଭଳି ଯେଉଁ ଚିଠି ଲେଖାଯାଇଛି ଏଥିରୁ କିଛି ନିଷ୍କର୍ଷ ଆସିପାରେ ଅର୍ଥାତ୍ ଆମେ ଆଶା କରିପାରିବା ପୁଣି ଥରେ ସେ ଭୟ ଆସିବନି ତ କି ସେଇ ଲକଡାଉନ ସଟଡାଉନ ଏଭଳି ସ୍ଥିତି ନ ଆସିପାରେ ତ ନିଶ୍ଚିତ ଭାବେ ବିସ୍ମି ଯେହେତୁ କରୋନାର ସଂକ୍ରମିତକୁ ଆଖି ଆଗରେ ରଖିକି କଟକଣାକୁ କୋଭିଡ କଟକଣାକୁ ଗୁରୁତର ସହିତ ନେଉଛି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଠିକ ସେଇଭଳି ଅନୁରୂପ ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ଯେମିତିକି ଆପଣ କହିଲେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବକୁ ଚିଠି ଲେଖିବା କଥା ଯେହେତୁ କୋଭିଡର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ମାତ୍ରାରେ ହେଉଛି ତାକୁ ଲକ୍ଷ୍ୟ କରିକି ଆଗକୁ ମଧ୍ୟ ବେଡ୍ର ବ୍ୟବସ୍ଥା କରାଯିବ ବା କୋଭିଡ ହସ୍ପିଟାଲର ମଧ୍ୟ ବ୍ୟବସ୍ଥାକରଣ କରିବା ପାଇଁ ଗୋଟେ ପ୍ରକାର ଯୋଜନା ଆରମ୍ଭ ହୋଇଗଲାଣି ତ ଆଗକୁ ରାଜ୍ୟ ସରକାରଙ୍କ ତରଫରୁ କଣ ବ୍ୟବସ୍ଥା କରାଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଯୋଉ ଅନୁରୋଧ କ୍ରମେ ତାହା ମଧ୍ୟ ଦେଖିବାକୁ ବାକି ରହିଲା ପୀତାମ୍ବର ପୁଣି ବଢୁଛି ସଂକ୍ରମଣ ଏବଂ ଯାହାକୁ ନେଇ ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଆଗୁଆ ଏକ ପଦକ୍ଷେପ ନେବା ପାଇଁ ଯେଉଁ ଚିଠି ଲେଖିଛନ୍ତି ଦେଖାଯାଉ ସେ ଚିଠି କ'ଣ ଉତ୍ତର ଆସୁଛି ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣ ସମସ୍ତ ସୂଚନା ପାଇଁ ନିଆଳିରେ ପୁଣି ମେଣ୍ଢା ମୃତ୍ୟୁ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ନିଆଳିରେ ମେଣ୍ଢା ମୃତ୍ୟୁ ଆତଙ୍କ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାଘମରା ଗାଁର ବିରଞ୍ଜ ଦାସଙ୍କର
ଗତ ରାତିରେ ଚାରୋଟି ମେଣ୍ଢା ଗୁହାଳେ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ବିଳମ୍ବିତ ରାତିରେ ମେଣ୍ଢାମାନଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଚଳିତ ସପ୍ତାହରେ ଦୁଇ ଦୁଇ ଥର ମେଣ୍ଢା ଉପରେ ଆକ୍ରମଣ ହୋଇଛି ଏବଂ ଏଥିରେ ମୋଟ 10ଟି ମେଣ୍ଢାର ମୃତ୍ୟୁ ହୋଇଛି। ମେଣ୍ଢାମାନଙ୍କର ବେକରେ କ୍ଷତଚିହ୍ନ ଦେଖିବାକୁ ମିଳିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନିଆଳିରୁ ଫୋନ୍ ଲାଇନ୍ରେ ଯୋଜନା ପ୍ରତିନିଧି ଦେବବ୍ରତ ରାୟ। ଦେବବ୍ରତ, ଅର୍ଥାତ୍ ଯଦି କହିବା କି ପୁଣି ଥରେ ନିଆଳିରେ ମେଣ୍ଢା ମୃତ୍ୟୁ ଆତଙ୍କ, ଅର୍ଥାତ୍ କିଛି ଦିନ ବ୍ୟବଧାନ ପରେ ପୁଣି ସେହି ଭୟ, ଆମେ ମଧ୍ୟ ପୂର୍ବରୁ ଯେଉଁ ଭୟ ଦେଖିଛେ ପୁଣି ଥରେ ସେହି ଭୟ ସାମ୍ନାକୁ ଆସୁଛି, ତେବେ ପୁରା ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ କହିବା ନିଶ୍ଚିନ୍ତ ଭାବରେ କହିବା ଯେ ନିଆଳି ଅଞ୍ଚଳ ପୂର୍ବ ଭଳି ଯେଉଁଭଳି ଭାବରେ ମେଣ୍ଢା ଆତଙ୍କ ଲାଗି ରହିଥିଲା ତା ପୁଣି ଫେରିଛି। ଆମେ ଯଦି କହିବା ଏଇ ମାସର ଏଇ ସପ୍ତାହର କଥା ଯଦି କହିବା, ସପ୍ତାହରେ ଗୋଟିଏ ଥର ଆକ୍ରମଣ ହୋଇଥିଲା ଏବଂ ଏ ହେଉଛି ମେଣ୍ଢାମାନଙ୍କ ଉପରେ ଦ୍ୱିତୀୟ ବାର ଆକ୍ରମଣ। ଆମେ କହିପାରିବା କିପରି ମେଣ୍ଢାମାନଙ୍କ ଉପରେ ଆକ୍ରମଣ ହୋଇଛି ଏନେଇ କାହା ପାଖରେ ସଠିକ୍ ତଥ୍ୟ ନାହିଁ। ସମସ୍ତଙ୍କର କହିବା କଥା କି କିଛି କିଛି ମାନେ ଅଜଣା ଜନ୍ତୁ ରହିଛନ୍ତି, ଏ ଅଜଣା ଜନ୍ତୁମାନେ ହିଁ ଆକ୍ରମଣ କରୁଛନ୍ତି। ଆମେ ଯଦି କହିବା ଗତକାଲି ରାତି ସମୟରେ ଯେଉଁ ଘଟଣାଟି ଘଟିଛି ସେଥିରେ ପାଞ୍ଚଟି ମେଣ୍ଢାଙ୍କର ମୃତ୍ୟୁବରଣ ହୋଇଛି ଏବଂ ଏହା ପୂର୍ବରୁ ମଧ୍ୟ ପାଞ୍ଚଟି ମେଣ୍ଢାଙ୍କ ମୃତ୍ୟୁବରଣ ହୋଇଥିଲା। ତ ସବୁଠାରୁ ବଡ଼ କଥା ହେଉଛି ମେଣ୍ଢାମାନଙ୍କର ବେକ ଏବଂ ପେଟରେ ଗଭୀର କ୍ଷତ ଲାଗୁଛି। ଦେବବ୍ରତ, ଯାହା ସୂଚନା ଆସୁଛି କି ସପ୍ତାହ ମଧ୍ୟରେ 10ଟି ମେଣ୍ଢାଙ୍କର ଜୀବନ ଗଲାଣି, କେହି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି, କ'ଣ ପାଇଁ କିଛି ତଦାରଖ କଲେଣି କି କ'ଣ ପାଇଁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି? ଅର୍ଥାତ୍ ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି ବେକରେ କିଛି କ୍ଷତଚିହ୍ନ ରହୁଛି କି କିଏ ଆକ୍ରମଣ କରୁଛି, କାହିଁକି କରୁଛି, ଏନେଇକି ସୂଚନା ଆସୁଛି କି? ନାଇଁ, ଆମେ ଯଦି କହିପାରିବା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଲୋକଙ୍କର ଯେଉଁମାନେ କରୁଥିଲେ, ଯେମିତି ଆମେ ଆଜି ଖବର ସଂଗ୍ରହ ବେଳେ ଯାଇଥିଲୁ, ସେମାନେ କହିବା କଥା ଯେଉଁ ସରକାରୀ ବାବୁମାନେ ଆସୁଛନ୍ତି ସେମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆଜ୍ଞା କାମ ହେଇଯିବ, କିନ୍ତୁ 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 ମାନେ ଏହା ପରେ କୌଣସି ସରକାରୀ ବାବୁଙ୍କର ଦେଖା ମିଳୁନି ଏବଂ ସରକାରୀ ବାବୁ କେବଳ ମାନେ ପ୍ରତିଶ୍ରୁତି ହିଁ ଦେଇ ଏଇ ସ୍ଥାନରୁ ପଳାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଉଛି। ଦେବବ୍ରତ, ସେଠାକାର ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କେତେ ଭୟଭୀତ ଅଛନ୍ତି? ସେମାନଙ୍କ କଥା ଯଦି କହିବା ସେମାନେ କିଛି ମାତ୍ରାରେ ଅଛନ୍ତି ଭୟଭୀତ, ଯେହେତୁ କିଛି ଦିନ ହେଲା ନିଆଳିରେ ମେଣ୍ଢା ଆତଙ୍କ ନଥିଲା, ଲୋକମାନଙ୍କ ମନରୁ ଏ କଥା ଆସ୍ତେ ଆସ୍ତେ ଖୋଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ନିଆଳିରେ ପୁଣିଥରେ ଏପରି ମେଣ୍ଢା ମୃତ୍ୟୁ ଘଟଣା ଆସୁଛି, ତ ଲୋକମାନଙ୍କ ମଧ୍ୟରେ କୋଉ ନା କୋଉଠି ଭୟ ଅଛି। ଯଦି ଆଗାମୀ ଦିନରେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବଢେ ତାହେଲେ ଆହୁରି ଲୋକମାନଙ୍କ ମଧ୍ୟରେ ଅଧିକ ଭୟ ସଞ୍ଚାର ହେବ। ନିହାତି ଭାବେ, ଯଦି କୌଣସି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଏହିଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଣ୍ଢାର ଜୀବନ ଯିବ, ଅନ୍ୟପଟେ ପୁଣି ଥରେ ନିଆଳିରେ ସେହି ମେଣ୍ଢା ମୃତ୍ୟୁ ଆତଙ୍କ ଦେଖିବାକୁ ମିଳିଛି। ସେଠାରେ ଗ୍ରାମବାସୀ ମଧ୍ୟ ଅନେକ ମାତ୍ରାରେ ଭୟଭୀତ ଅଛନ୍ତି, ତେବେ ଦେଖାଯାଉ ଏନେଇ କ'ଣ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ସମସ୍ତ ସୂଚନା ପାଇଁ। ବିବାଦୀୟ ତହସିଲଦାରଙ୍କୁ ରାତି ଅଧିଆ ବଦଳେ, ଯାଜପୁର ଜିଲ୍ଲାର 3 ତହସିଲଦାରଙ୍କୁ ବଦଳି କରାଯାଇଛି। ବିଞ୍ଝାରପୁର, ଧର୍ମଶାଳା ଏବଂ ଦର୍ପଣ ତହସିଲଦାରଙ୍କୁ ବଦଳି କରାଯାଇଛି। 3ଟି ତହସିଲଦାର ତହସିଲଦାରଙ୍କୁ ରାତି ଅଧିଆ ବଦଳି କରାଯାଇଛି। ବିଶେଷ କରି ଧର୍ମଶାଳା ତହସିଲ କାର୍ଯ୍ୟାଳୟକୁ ନେଇ ଅନେକ ସମୟରେ ବିବାଦ ଲାଗି ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗ ଏବଂ ଆସାମ ପାଇଁ ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗର 3ଟି ଜିଲ୍ଲାର 31ଟି ଆସନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଏହି ତୃତୀୟ ପର୍ଯ୍ୟାୟରେ 205 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 78 ଲକ୍ଷ ଭୋଟର। ବରିଷ୍ଠ ବିଜେପି ନେତା ସ୍ୱପ୍ନ ଦାସଗୁପ୍ତା, ଟିଏମ୍ସି ସରକାରରେ ମନ୍ତ୍ରୀ ଅସୀମା ପାତ୍ର, ପୂର୍ବତନ ସିପିଆଇଏମ୍ ମନ୍ତ୍ରୀ କ୍ରାନ୍ତି ଗାଙ୍ଗୁଲିଙ୍କ ପରି ଚର୍ଚ୍ଚିତ ନାଁ ତୃତୀୟ ପର୍ଯ୍ୟାୟରେ ସାମିଲ ରହିଛି। ସମ୍ବେଦନତା ଦୃଷ୍ଟିରୁ ସମସ୍ତ 31 ଆସନରେ 144 ଧାରା ଲାଗୁ କରିଛନ୍ତି ନିର୍ବାଚନ କମିଶନ। ସେହିପରି ଆସାମରେ 16 ଜିଲ୍ଲା ଏବଂ ବୋଡ଼ାଲଣ୍ଡରେ ଟେରିଟୋରିଆଲ ଅଞ୍ଚଳର 40 ଆସନରେ ମତଦାନ ଜାରି ରହିଛି। ଭୋଟ ଦେଲେ ମେଟ୍ରୋ ମ୍ୟାନ୍ ଇ ଶ୍ରୀଧରନ, ସେ ପାଲକୁଡ଼ରେ ନିଜର ଧର୍ମପତ୍ନୀଙ୍କ ସହ ଭୋଟ ପ୍ରଦାନ କରିଛନ୍ତି। ଏ ସମୟରେ ସେ ପାଲକୁଡ଼ରେ ବହୁତ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବେ ବୋଲି କହିଛନ୍ତି। କେରଳରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦଳ ଚେହେରା କରୁଥିଲା ଜଣାପଡ଼ୁଥିଲା, ତେବେ ପଦ୍ମଶ୍ରୀ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ମେଟ୍ରୋ ମ୍ୟାନ୍ ଶ୍ରୀଧରନ ଦେଶର ବିକାଶର ପ୍ରତୀକ ଭାବେ ଜଣାଶୁଣା। ଇ ଶ୍ରୀଧରନ କେବଳ ମେଟ୍ରୋ ନୁହେଁ, କୋଙ୍କଣ ରେଲୱେର ଉତ୍କୃଷ୍ଟ ଯୋଗଦାନ ପାଇଁ ମଧ୍ୟ ଖୁବ୍ ପରିଚିତ।
BJP will have an impressive show this time. There is no doubt about it. And regarding myself, I have no doubt at all. I will win from Palakkad constituency with a big margin. ଦେଶରେ ବଢୁଥିବା କୋଭିଡ୍ ସ୍ଥିତିକୁ ନେଇ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସନ୍ଧ୍ୟା 6:30 ଭିସି ଜରିଆରେ ହେବ ବୈଠକ। ବିଭିନ୍ନ ରାଜ୍ୟର ସ୍ଥିତି ଏବଂ ଏହାର ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ବିଶେଷ କରି ସଂକ୍ରମଣ ବଢୁଥିବା 11 ରାଜ୍ୟ ଉପରେ ଆଲୋଚନା କରାଯିବ। ସଂକ୍ରମଣ ହ୍ରାସ କରିବା ନେଇ ପ୍ରସ୍ତୁତ କରାଯିବ ରୋଡ୍ମ୍ୟାପ୍। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ। ବିଜେପିର 41ତମ ପ୍ରତିଷ୍ଠା ଦିବସରେ ମୋଦି ପାର୍ଟିକୁ ଅଧିକ ମଜବୁତ କରିବା ପାଇଁ ନେତାଙ୍କୁ ପରାମର୍ଶ ଦେବେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଆଜି ପୂର୍ବାହ୍ନ 10:30 ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ। ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ବୁଥ୍ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦଳୀୟ ନେତାମାନେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ୱେବିନାର ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହେବେ। ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି 1951 ଭାରତୀୟ ଜନସଂଘ ଭାବେ ପ୍ରତିଷ୍ଠା ହୋଇଥିଲା। ସ୍ୱର୍ଗତଃ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ଏହି ପ୍ରତିଷ୍ଠା ହୋଇଥିଲା। ତେବେ ଏହାପରେ 1977 ବିଭିନ୍ନ ଦଳ ସହିତ ଜଡ଼ିତ ହୋଇଯାଇଥିଲେ। ପୂର୍ବରୁ ଏହା ଜନତା ପାର୍ଟି ନାଁରେ ମଧ୍ୟ ଜଣାଥିଲା। ତେବେ ବର୍ଷ 1981 ଆଜିର ଦିନ ଅର୍ଥାତ୍ ଏପ୍ରିଲ 6 ସମ୍ପୂର୍ଣ୍ଣ ଭାବେ ବିଜେପିର ରୂପ ନେଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଭିଡ୍ କଟକଣାକୁ ପରିବା ବିକ୍ରି କରିନପାରି ରାସ୍ତାରେ ଢାଳିଲେ, ତେବେ ଝାରସୁଗୁଡ଼ାରେ କୋଭିଡ୍ ସଂକ୍ରମଣ ବଢ଼ୁଥିବା ବେଳେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସହରରେ ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀ ପରିବା ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ କରି ଦିଆଯାଇ ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରିବା ବିକାଳୀଙ୍କ ଅଭିଯୋଗ, ସେମାନେ କେଉଁ ଜାଗାରେ ପରିବା ବିକ୍ରି କରିବେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଜି ମଙ୍ଗଳବାର ବଜାର ଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏବଂ ବ୍ୟବସାୟୀ ପରିବା ଧରି ପହଞ୍ଚିବା ପରେ ବିକ୍ରି ପାଇଁ ପୋଲିସ ପକ୍ଷରୁ ବାରଣ କରାଯାଇଛି, ଯାହାଫଳରେ ଉତ୍ତେଜନା ଦେଖାଦେଇଛି। ତେବେ ବ୍ୟବସାୟୀମାନେ ରାସ୍ତା ଉପରେ ପନିପରିବା ଢାଳି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ କରୋନାର ଭୟାବହତା ରହିଛି। ଏଭଳି ସ୍ଥିତିରେ ସରକାର ସିଧାସିଧା କହିଛନ୍ତି କି ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା ଉପରେ କୌଣସି ପ୍ରକାର ରୋକ ଲଗାଯିବ ନାହିଁ, କିନ୍ତୁ ଏଭଳି ସ୍ଥିତିରେ କୋଭିଡ୍ କଟକଣାରୁ ପରିବା ବିକ୍ରି କରିନପାରି ରାସ୍ତାରେ ଢାଳିଲେ, ଯାହା ତା'ର ଚିତ୍ର ମଧ୍ୟ ଆମେ ଦେଖୁଛେ ଯେଉଁଭଳି ଭାବରେ ପରିବା ରାସ୍ତାରେ ଢାଳି ସେଠାକାର ଯେଉଁ ଚାଷୀ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଏକ ପ୍ରକାର ପ୍ରତିବାଦ ଜଣାଇଛନ୍ତି। ଅର୍ଥାତ୍ ଝାରସୁଗୁଡ଼ାରେ କୋଭିଡ୍ ସଂକ୍ରମଣ ବଢ଼ୁଥିବା ବେଳେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏଭଳି ସ୍ଥିତିରେ ସହରରେ ଏକମାତ୍ର ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି। ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା ଚାଷୀ ଏବଂ ପରିବା ବ୍ୟବସାୟୀ ପରିବା ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯାହା ସାପ୍ତାହିକ ହାଟ ରହିଛି ଏବଂ ଦୈନିକ ହାଟ ବନ୍ଦ କରି ଦିଆଯାଇ ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ସ୍ଥିତିରେ ପରିବା ବିକାଳୀଙ୍କ ଅଭିଯୋଗ ରହିଛି କି ସେମାନେ କେଉଁ ଜାଗାରେ ପରିବା ବିକ୍ରି କରିବେ ପ୍ରଶାସନ ପକ୍ଷରୁ ସେ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆଜି ମଙ୍ଗଳବାର ବଜାର ଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ଏବଂ ବ୍ୟବସାୟୀମାନେ ପରିବା ଧରି ଯେଉଁଠା ସ୍ଥାନରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ବିକ୍ରି ପାଇଁ ପୋଲିସ ପକ୍ଷରୁ ବାରଣ କରାଯାଇଥିଲା, ଯାହାଫଳରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା ଏବଂ ବ୍ୟବସାୟୀମାନେ ରାସ୍ତା ଉପରେ ପନିପରିବା ଢାଳି ଏହି ପ୍ରତିବାଦ କରୁଥିବା ଯାହା ଦେଖିବାକୁ ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ଯୋଡ଼ିଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କି ସରକାର ତ ସିଧାସିଧା କହିଥିଲେ କି ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହୁଛି ତା ଉପରେ କୌଣସି ପ୍ରକାର ରୋକ ଲଗାଯିବ ନାହିଁ, ତେବେ ଯାହା ସୂଚନା ଆସୁଛି କି ପରିବା ଢାଳି ଅର୍ଥାତ୍ ପରିବାକୁ ରାସ୍ତା ଉପରେ ଢାଳି ଯେଉଁଭଳି ଭାବରେ ଯେଉଁ ଚାଷୀମାନେ ଅଛନ୍ତି ଏବଂ ଯେଉଁ ବେପାରୀମାନେ ଅଛନ୍ତି ସେମାନେ ଏକ ପ୍ରକାର ପ୍ରତିବାଦ କରୁଛନ୍ତି, ଘଟଣା କ'ଣ ରହିଛି?
ଦେଖନ୍ତୁ ବିସ୍ମୟ, ଯେହେତୁ ଛତିଶଗଡ଼ରେ କରୋନା ହୁ ହୁ ବଢୁଛି, ଝାରସୁଗୁଡ଼ା ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜିଲ୍ଲା, ତ ଜିଲ୍ଲା ପ୍ରଶାସନ ତରଫରୁ ହେଲେ ଗୋଟେ କଡ଼ା ଆଭିମୁଖ୍ୟ ନିଆଯାଇଛି, ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଯେଉଁ 77 ୱିକ୍ଲି ମାର୍କେଟ ଅଛି, ସାପ୍ତାହିକ ହାଟ ଅଛି, ଆସନ୍ତା 3 ସପ୍ତାହ ପାଇଁ ବନ୍ଦ କରାଯାଇଛି। ତ ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଝାରସୁଗୁଡ଼ା ସହରରେ ଡେଲି ମାର୍କେଟ ଦୁଇଟି ଅଛି, ମଙ୍ଗଳବାର ଦିନ ଏବଂ ଶୁକ୍ରବାର ଦିନ ଯେଉଁ ବସ୍ଷ୍ଟାଣ୍ଡ ପାଖରେ ସେଠି ସାପ୍ତାହିକ ହାଟ ଲାଗେ, ଏବଂ ଆଜି ଯେହେତୁ ମଙ୍ଗଳବାର ଥିଲା ତ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଅନେକ ଚାଷୀ ଆସିଥିଲେ, ଏବଂ ଯେତେବେଳେ ସେମାନେ ପରିବା ବିକିବା ପାଇଁ ଉଦ୍ୟମ କରିଥିଲେ ପୁଲିସ ତାଙ୍କୁ ମନା କରିଥିଲା, ତ ବାଧ୍ୟ କରି ଚାଷୀମାନେ ପରିବା ଢାଲି ରାସ୍ତା ଉପରେ ହିଁ ପରିବା ଢାଲିଥିଲେ। କିନ୍ତୁ ଆମେ ଗତକାଲି ଆମେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ସାପ୍ତାହିକ ହାଟ ବନ୍ଦ ରହୁଛି ତ ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି, ତ ଉପଜିଲ୍ଲାପାଳଙ୍କର କହିବା କଥା ଯେ ଅଲ୍ଟରନେଟିଭ ଜାଗା ଦେଖାଯାଉଛି, ରାସ୍ତା କଡ଼ରେ କେମିତି ପରିବା ଦୋକାନୀ ସେମାନେ ବସେଇ ପାରିବେ, ତାଙ୍କ ପରିବା ବିକି ପାରିବେ, ସେ ତାର ବ୍ୟବସ୍ଥା କରାଯାଉଛି ବୋଲି କହିଥିଲେ। କିନ୍ତୁ ପ୍ରଶାସନ ଯେଉଁଭଳିଆ ପଦକ୍ଷେପ ନେବା କଥା ସେମାନେ ପଦକ୍ଷେପ ନେଲେନି, ତ ବାଧ୍ୟ ହୋଇକରି ଆଜି ଚାଷୀମାନେ ଏବଂ ପରିବା ଯେଉଁ ବିକାଳି ଅଛନ୍ତି ସେମାନେ ବସ୍ଷ୍ଟାଣ୍ଡ ସମ୍ମୁଖରେ ରାସ୍ତା ଉପରେ ହିଁ ପରିବା ଢାଲିଥିଲେ, ତ ଗୋଟେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ତ ପ୍ରଶାସନ ତରଫରୁ ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝି ହେଲେ ପହଞ୍ଚିଥିଲେ, ତାଙ୍କୁ ବୁଝାସୁଝା କରିଥିଲେ, ଏବଂ ଆଜି ସନ୍ଧ୍ୟାରେ ହିଁ ଆଲୋଚନା ହେବ ଯେ ଝାରସୁଗୁଡ଼ା ସହରର କେଉଁ କେଉଁ ଜାଗାରେ ପରିବା ବିକାଳିମାନେ ତାଙ୍କର ପରିବା ବିକିବେ ତାର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ବିସ୍ମିତ ସୁରେନ୍ଦ୍ର, ଯେତେବେଳେ ନାଇଟ୍ କର୍ଫ୍ୟୁ କଥା ଆସୁଛି, ଆ ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଥିଲା, ଏଭଳି ସ୍ଥିତିରେ ଯେଉଁ ସାପ୍ତାହିକ କଥା ଆସୁଛି, ଯେଉଁ ସାପ୍ତାହିକ ହାଟ କଥା ଆସୁଛି, ତେବେ ଆ ପୂର୍ବରୁ ସାପ୍ତାହିକ ହାଟର କୌଣସି ସ୍ଥାନ ପରିବର୍ତ୍ତନ ହୋଇଥିଲା କି? ପ୍ରଶାସନ ପକ୍ଷରୁ ସେଭଳି କୌଣସି ନିର୍ଦ୍ଧାରିତ ସ୍ଥାନ ନିର୍ଘଣ୍ଟ କରାଯାଇଥିଲା କି, ଯାହାଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ନା ସେଭଳି କୌଣସି ସ୍ଥାନ ଯଦି କେବେ ଚିହ୍ନଟ କରାଯାଇଥାଏ, ଏବଂ ଚାଷୀମାନେ ହୁଅନ୍ତୁ ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଆସି ଯେଉଁଭଳିଆ ବିରୋଧ କରୁଛନ୍ତି, ସେମାନଙ୍କୁ କୌଣସି ଏହା ପୂର୍ବରୁ ଅବଗତ କରାଯାଇଥିଲା କି? ଦେଖନ୍ତୁ, ଯେତେବେଳେ ପ୍ରଶାସନ ତରଫରୁ ଗୋଟେ ନୋଟିଫିକେସନ ଦିଆହେଲା ଯେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ 77 ସାପ୍ତାହିକ ହାଟ ହେଉଛି ବନ୍ଦ ରହିବ ବୋଲି, ସେତେବେଳେ ଆମେ ପରିବା ବିକାଳି ସଂଘର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସମ୍ପାଦକ ସକିଲଙ୍କର ହେଲେ ପ୍ରତିକ୍ରିୟା ନେଇଥିଲୁ, ଯେଉଁଟାକି ଆମେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ହେଲେ ପ୍ରସାରଣ କରିଥିଲୁ। ତାଙ୍କର କହିବା କଥା ହେଲା ଯେ ଆମେ ସମ୍ପୂର୍ଣ୍ଣ ଭାବେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ବିକଳ୍ପ ଜାଗା ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। କିନ୍ତୁ ଦୀର୍ଘ 3 ଦିନ ବିତି ଯାଇଥିଲେ ମଧ୍ୟ ବିକଳ୍ପ ଜାଗା ପ୍ରଶାସନ ଚିହ୍ନଟ କରିପାରିନି, ଯାହାର ପରିଣାମ ଆଜି ବାଧ୍ୟ ହୋଇକି ପରିବା ବିକାଳିମାନେ ତାଙ୍କର ପରିବାକୁ ରାସ୍ତା ଉପରେ ହିଁ ଢାଲିଛନ୍ତି। ତ ଏବେ ଦେଖିବାର କଥା ହେଲା ଯେ ଜିଲ୍ଲା ପ୍ରଶାସନ କେତେ ତତ୍ପର ରହୁଛି, ଏବଂ କେଉଁ କେଉଁ ଜାଗାରେ ଅଲ୍ଟରନେଟିଭ ଜାଗାରେ ପରିବା ବିକାଳିମାନେ ତାମାନେ ତାଙ୍କର ପରିବା ବିକିବେ ତାର ନିଷ୍ପତ୍ତି ନେଉଛି, ତାର ଦେଖିବାକୁ ବାକି ରହୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 91 ଦିନରେ ପହଞ୍ଚିଛି ଓଡ଼ିଶା COVID-19 ପାରାମେଡ଼ିକାଲ କର୍ମଚାରୀ ସଂଘର ଧାରଣା, ଯାହା ସୂଚନା ରହିଛି କି 91 ଦିନ ହେଲା ସେମାନେ ଯେଉଁ ଧାରଣା ଦେଇଛନ୍ତି ତାହା ଆଜି ଆସି 91 ଦିନରେ ପହଞ୍ଚିଲାଣି। ତେବେ ସବୁଠାରୁ ବଡ଼ କଥା, ଦୁଇ ଦଫା ଦାବି ନେଇ ଧାରଣାରେ ବସୁଛନ୍ତି, ଏଯାଏଁ ସେମାନଙ୍କର ଦାବି ପୂରଣ ହୋଇନି। ତେବେ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ପୁରା ଘଟଣା କ'ଣ ରହିଛି, ଏବଂ ଯେଉଁଭଳି ଭାବରେ 91 ଦିନ ହେଲାଣି ସେମାନେ ଧାରଣା ଦେଉଛନ୍ତି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ପ୍ରକାର ନିଷ୍କର୍ଷ ନାହିଁ? ନିଶ୍ଚିତ ଭାବେ ବିସ୍ମୟ, ଆପଣ ଦେଖନ୍ତୁ ବର୍ତ୍ତମାନ ସାରା ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହର ଆସିଛି। ଆପଣ ଯଦି ଦେଖିବେ, ଗତକାଲି ଯଦି ଦେଖିବା ସାରା ଦେଶରେ 100,000+ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏବଂ ରାଜ୍ୟ କଥା ଯଦି କହିବା ରାଜ୍ୟରେ ମଧ୍ୟ 500+ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 75 କରୋନା ପଜିଟିଭ୍ ହୋଇଛନ୍ତି। ଆମ ସହିତ ଯେଉଁମାନେ ଅଛନ୍ତି ପାରାମେଡ଼ିକାଲ କର୍ମଚାରୀ ସଂଘ, ସେହିମାନେ ଯେତେବେଳେ ମହାମାରୀ କରୋନା ଆସିଥିଲା ସେମାନେ ଥିଲେ ଆଗଧାଡ଼ିର ଯୋଦ୍ଧା, ଏବଂ ସେମାନେ ନିଜ ଘର ପରିବାର ବୁଲି ଆସିକି ଯେଉଁମାନେ କରୋନା ଆକ୍ରାନ୍ତ କହିବା କିମ୍ବା ଯେଉଁମାନେ ବାହାରୁ ଆସୁଥିଲେ ସେମାନଙ୍କର ସେବା ସେମାନେ କରିଥିଲେ। କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାଙ୍କୁ ସ୍ଥାୟୀ କରିନାହାନ୍ତି, ଏବଂ ତା ସହିତ ଅନ୍ୟାନ୍ୟ ତାଙ୍କର ଯେଉଁ ଦାବି ରହିଛି ସେ ଦାବି ନେଇ ଦୀର୍ଘ 91 ଦିନ ହେଲାଣି ସେମାନେ ଆଜି ଏଇ ଯେଉଁ PMGର ଧାରଣାସ୍ଥଳରେ ବସିଛନ୍ତି, ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଦାବି ଥିଲା ତାହା ମଧ୍ୟ ପୂରଣ ହୋଇନି, ଆଉ ସେମାନେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି ସେମାନେ ଏଠୁ ହଟିବେନି ବୋଲି କହିଛନ୍ତି। ଆମ ସହିତ କିଛି ଜଣ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଭାଇ, 91 ଦିନରେ ଦାବି ପହଞ୍ଚ ମାନେ ଧାରଣା ପହଞ୍ଚିଲା, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକାର ମିଳିଲାନି କି ଆପଣଙ୍କ ଦାବି ପୂରଣ ହେଲାନି?
ହଁ, ପ୍ରତିକାର ମିଳିଛି। ସ୍ୱାସ୍ଥ୍ୟ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ କଥା ଦେଇଛନ୍ତି କି ମାନେ 21-22 ତାରିଖରେ କିଛି ଗୋଟେ ଡିସିଜନ ନେବେ, ଆଉ ଆମକୁ ପ୍ରତିଶ୍ରୁତି ଯେହେତୁ ଦେଇଛନ୍ତି ଆମେ ଭାବୁଛୁ କି ସେ ଆମ ସହିତ ସେମିତି କିଛି ଛଳନା କରିବେନି, ପ୍ରତିଶ୍ରୁତି ଦେଇସାରିଛନ୍ତି। ଯଦି ସେମାନେ ଆମେ ଯେଉଁଥିପାଇଁ ଏଠି ବସିଛୁ ସେଇଟା ଯଦି ଆମର ଫୁଲଫିଲ୍ ହେଇଗଲା ତାହେଲେ ଆମେ ରାଜନୀତି ଉଠିବୁ। ଆପଣଙ୍କ ଭରସା ଅଛି 91 ଦିନ ହେଲାଣି ହେଇପାରିଲାନି, ଆଉ କିଛି ଦିନ ଭିତରେ ହେଇଯିବ? ହଁ, ନିଶ୍ଚିନ୍ତ ଭରସା ଅଛି, ସେଇ ଭରସା ନେଇକି ହିଁ ଆଜି ଏଠି ଆମେ ବସିଛୁ, ସେ ଭରସା ବିଶ୍ୱାସ ଅଛି ବୋଲି ହିଁ ଆଜି ବସିଛୁ। ଆଚ୍ଛା, ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି, ମ୍ୟାଡ଼ାମ କ'ଣ କହିବେ? ଆପଣଙ୍କ ଭରସା ଅଛି, ଆପଣ ଯେଉଁ ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଆଲୋଚନା କରିବେ ବୋଲି, ଆଲୋଚନାରେ କିଛି ନିଷ୍କର୍ଷ ବାହାରିବ? ଆପଣଙ୍କର ଯେଉଁ 2 ଦଫା ଦାବି ରହିଛି ସେଗୁଡ଼ା ପୂରଣ ହେବ? ହଁ, ନିଶ୍ଚିନ୍ତ ପୂରଣ ହେବ ବୋଲି ଆଶା ତ ରଖିଛୁ, ଦୀର୍ଘ 91 ଦିନ ହେଲାଣି ଏଠି ବସିଛୁ, ଦେଖୁଛନ୍ତି ଆପଣମାନେ, ତ ଆଶା ବିଶ୍ୱାସ ନେଇକି ରଖି ବସିଛୁ ଆଉ। ଆପଣ ପ୍ରଥମ ଫେଜ୍ ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ଆପଣ ଆଗଧାଡ଼ିରେ ଯୋଗଦା ଥିଲେ ଏବଂ ଲୋକଙ୍କ ସେବା କରୁଥିଲେ, ବର୍ତ୍ତମାନ ଯଦି ପୁଣି ଆସିଛି କରୋନାର ଦ୍ୱିତୀୟ ଲହର, ସେଥିପାଇଁ ଯଦି ଆପଣ କହୁଛନ୍ତି ଆପଣଙ୍କ ଦାବି ପୂରଣ ହେଲ, ତ ଯଦି ପ୍ରଥମ ପର୍ଯ୍ୟାୟ ଭଳି ପୁଣି ଆଉ ଥରେ ସେଭଳି ସମସ୍ୟା ଉପୁଜିବ, ଯେତେବେଳେ ପୁଣି ମହାମାରୀ କରୋନା ମାନେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଯିବ ଏବଂ ଆପଣଙ୍କୁ ପୁଣି ଛଟେଇ କରାଯିବ? ନା, ସେଇ ପ୍ରତିଶ୍ରୁତି ଯେଉଁ ସେମାନେ ଆମେ ଯେମିତି 3 ମାସ ଯେଉଁ ନେଇକି ଯେଉଁ ଆମକୁ ଯେଉଁ ସରକାର ଦେଇଥିଲେ ସେ 3 ମାସିଆ ଭିତ୍ତିକରେ ଆମେ ତ ଯିବୁନୁ, 3 ମାସିଆ ଭିତ୍ତିକ ହୋଇଥିଲେ ତ ଆମେ କେବେଠୁ ଏଠୁ ଉଠିସାରନ୍ତୁଣୁ, ସେଇଭଳିଆ ପ୍ରତିଶ୍ରୁତି ନାହିଁ। ଆମେ ଚାହୁଁଛୁ ଆମର ଯେମିତି ମାନେ ସ୍ଥାୟୀ କିଛି ଗୋଟେ ପରମାନେଣ୍ଟ ହୋଇଯାଉ, ସେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ହେଉ, ଯାହା ବି ସେଇ ପ୍ରତିଶ୍ରୁତି ଦେଲେ ହିଁ ଆମେ ଏଠି ଉଠିବୁ, ନହେଲେ ଉଠିବୁ ନାହିଁ। ଆମେ କ'ଣ ବର୍ତ୍ତମାନ ପ୍ରତିଶ୍ରୁତି ମିଳିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ? ସେ କହିଛନ୍ତି 22 ତାରିଖରେ ଗୋଟେ କିଛି ମିଟିଂ ରଖିବେ, ସେ ମିଟିଂରେ ଆମକୁ କିଛି ଆମ ସହିତ କିଛି ଡିସ୍କସନ୍ କରିବେ, ତ ସେଇ ଡିସ୍କସନ୍ ନେଇକି ଅଛି, ତ ସେଇଥିପାଇଁ ଆମେ ସେଇ ଆଶା ଭରସା ନେଇକି ବସିଛୁ ଏଠି ଆଉ। ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ବିସ୍ମି, ସେମାନଙ୍କର ଗୋଟେ ଯାହା ଥିଲା ପ୍ରତିକ୍ରିୟା ଦେଉଥିଲେ ଯେ କହିବା କଥା ଯେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ ଏବଂ 22 ତାରିଖରେ ଯାହା ରହିଛି ସେ ସମ୍ପର୍କରେ କୌଣସି ନିଷ୍କର୍ଷ ବାହାରିବ। ତା ସହିତ ସେମାନଙ୍କର ଦାବି ଥିଲା ଯେ କହିବାକୁ ଗଲେ ଯେଉଁ ତାଙ୍କୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଦିଅନ୍ତୁ, କିନ୍ତୁ ସ୍ଥାୟୀ ନିଯୁକ୍ତି ସେମାନଙ୍କ ଦରକାର। ତା ସହିତ ଯଦି ବି ମାନେ ଆଲୋଚନା ପୂର୍ବରୁ ଯେ ଆପଣ ଦେଖିଥିବେ ମହାମାରୀ କରୋନା ଯେତେବେଳେ ପ୍ରଥମ ଫେଜ୍ରେ ସେମାନେ କାମ କରୁଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ବାହାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଲହର ଆସୁଛି ତାଙ୍କ ସମ୍ପର୍କରେ ଆଲୋଚନା କରାଯିବ ମଧ୍ୟ କହୁଛନ୍ତି, କିନ୍ତୁ ତେବେ ଦେଖିବାକୁ ବାକି ରହିଲା ତାଙ୍କର ଯେଉଁ ସବୁ ଦାବି ଥିଲା ସେଗୁଡ଼ିକ ସେଇ ଯେଉଁ ମିଟିଂ ଯେଉଁଟା 22 ତାରିଖରେ ହେଉଛି ସେଥିରେ ତାଙ୍କର ସେସବୁ ଦାବି ପୂରଣ ହେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବିସ୍ମି, ନିହାତି ସୁଶାନ୍ତ, ସେମାନେ ଆଶା ଏବଂ ଭରସାରେ ଯଦି କହିବା କି ପଡ଼ି ରହିଛନ୍ତି, ଯେଉଁଭଳି ଭାବରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି 91 ଦିନରେ ପହଞ୍ଚି ସେମାନଙ୍କ ଧାରଣା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନି, ଅର୍ଥାତ୍ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଉତ୍ତର ଆସୁନି, ତେବେ ତାକୁ ନେଇ ମଧ୍ୟ ଆଗାମୀ ଦିନରେ ସମସ୍ତଙ୍କର ନଜର ରହିଛି। ବହୁତ ଧନ୍ୟବାଦ ସୁଶାନ୍ତ ଏବଂ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, କଟକ ଦଲାଲ ଏବଂ ନର୍ସିଂହୋମ୍ ନେକ୍ସନ୍ ପ୍ରସଙ୍ଗ, କଟକ ସ୍ଥିତ ଅନ୍ନପୂର୍ଣ୍ଣା ନର୍ସିଂହୋମ୍କୁ ସିଲ୍ କରିବା ସହ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ନର୍ସିଂହୋମ୍ରେ ଚିକିତ୍ସା ବଦଳରେ ରୋଗୀଙ୍କୁ ଅଧିକ ଟଙ୍କା ଚାପ ପ୍ରୟୋଗ କରାଯାଉଥିଲା, ରୋଗୀ ମୃତ୍ୟୁ ପରେ ବି ଆଇସିୟୁରେ ରଖାଯାଇ ଚିକିତ୍ସା ନାଁରେ ଟଙ୍କା ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। କୋରାପୁଟ ଜିଲ୍ଲାରେ ଜୋରଦାର ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ଏନେଇ କୋରାପୁଟ ସହରରେ ସମସ୍ତ ମୁଖ୍ୟ ରାସ୍ତା କୋରାପୁଟ ବିଶାଖାପାଟଣା, କୋରାପୁଟର ନବରଙ୍ଗପୁର, କୋରାପୁଟ ପାର୍ବତୀପୁରମ୍ ମୁଖ୍ୟ ରାସ୍ତାରେ ସଚେତନ କରାଇବା ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଏହାସହ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଥିଲା ପୋଲିସ। କୋରାପୁଟ ବସ୍ଷ୍ଟାଣ୍ଡରେ ବାହାରୁ ଆସୁଥିବା ବିଭିନ୍ନ ଗାଡ଼ିକୁ ଯାଞ୍ଚ କରିବା ସହ ଯାତ୍ରୀଙ୍କୁ ସଚେତନତା କରାଉଛନ୍ତି ପୋଲିସ କର୍ମଚାରୀ। ରାଜ୍ୟରେ କରୋନାର କାୟ ବଢ଼ୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲାରେ ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ। କଳାହାଣ୍ଡି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ତଥା କରୋନା ନିର୍ଦ୍ଦେଶନାମା ପାଳନ କରିବା ପାଇଁ ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ କରୋନା ନିର୍ଦ୍ଦେଶନାମା ଉଲ୍ଲଂଘନ ତଥା ଅଧିକ ଭିଡ଼ ଯୋଗୁଁ ଗତକାଲି ଭବାନୀପାଟଣା ବାଲାଜୀ ସୁଇଟ୍ସ ସିଲ୍ କରିଛି ଭବାନୀପାଟଣା ପୋଲିସ। ସମସ୍ତରେ ଛି ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।